କ୍ଲାସରୁମ୍ର ଆଉ ଗୋଟେ ନୂତନ ଅଧ୍ୟାୟକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ଇ କାରାନ୍ତ ଶବ୍ଦ ଯେମିତି କ ସକାର କି, ଖ ସକାର କି, ସେଇଭଳି ଭାବରେ କିଛି ନୂଆ ଶବ୍ଦ ନେଇ ଆସିଛି, କିଛି ପୁରୁଣା ଶବ୍ଦ ଯାହାକୁ ତୁମେମାନେ ନିଶ୍ଚିତ ଭାବରେ ଜାଣିଥିବ। ମୁଁ ପ୍ରଥମରୁ କହି ରଖିଛି, ହିନ୍ଦୀ ଶବ୍ଦ ଏମିତି କିଛି ଶବ୍ଦ ଅଛି ଯାହା ତୁମେମାନେ ଆଗରୁ ଜାଣିଛ। ଆମେ ଯାହାକୁ ଓଡ଼ିଆରେ କହୁଛେ, ସେଇଭଳି ଭାବରେ ହିନ୍ଦୀରେ ଶବ୍ଦ ମଧ୍ୟ ରହିଛି। ତେଣୁ ହିନ୍ଦୀ ଶିଖିବା ବହୁତ ସହଜ, କେବଳ ତୁମମାନଙ୍କୁ ଏଥିରେ ଟିକିଏ ଧ୍ୟାନ ଦେବା ଦରକାର, ଯେମିତି ୟା ପାଇଁ କିଛି ମେହନତ କରିବା ଦରକାର। ସେଥିପାଇଁ ତ ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଏବେ ଇ କାରାନ୍ତ ଶବ୍ଦ ଯେମିତି କ ସକାର କି, ଇ କି ମାତ୍ରା ମୁଁ ଲେଖିଦେଇଛି ଇ କାର। ତ ଇର ମାତ୍ରା ଉପରେ ଯେମିତି ଦିଆଯାଇଛି, ଇ କାର ଯେମିତି ଦିଆଯାଇଛି, ସେସବୁ ନିଶ୍ଚିତ ଭାବରେ ଭଲ ଭାବରେ ଦେଖନ୍ତୁ। ଚାଲନ୍ତୁ ଏବେ ଆମେ ଦେଖିନେବା। କ ସକାର କି, ଖ ସକାର ଖି, ଗ ସକାର ଗି, ଘ ସକାର ଗି, ଚ ସକାର ଚି, ଛ ସକାର ଛି, ଜ ସକାର ଜି, ଛ ସକାର ଝି, ଟ ସକାର ଟି, ଠ ସକାର ଠି, ଡ ସକାର ଡି, ଢ ସକାର ଡି, ଣ ସକାର ଣି, ତ ସକାର ତି, ଥ ସକାର ଥି, ଦ ସକାର ଦି, ଧ ସକାର ଦି, ନ ସକାର ନି। ମୁଁ ଓଡ଼ିଆ ଏବଂ ହିନ୍ଦୀରେ ଲେଖିଦେଇଛି, ତୁମମାନଙ୍କୁ ବୁଝିବା ପାଇଁ ସୁବିଧା ହେବ। ତ ଚାଲନ୍ତୁ ପର ଅକ୍ଷର ଦେଖିଦେବା। ପ ସକାର ପି, ଫ ସକାର ଫି, ବ ସକାର ବି, ଭ ସକାର ଭି, ମ ସକାର ମି, ଜ ସକାର ଜି ବା ୟ ସକାର ଇ, ର ସକାର ରି, ଲ ସକାର ଲି, ୱ ସକାର ଉଇ, ତାଲବେ ସ ସକାର ସି, ସ ସକାର ସି, ଦନ୍ତ୍ୟ ସ ସକାର ସି, ହ ସକାର ହି, କ୍ଷ ସକାର ଖି। ମୁଁ ଓଡ଼ିଆ ହିନ୍ଦୀ ଏଇଥିପାଇଁ ଲେଖିଛି, ତୁମେମାନେ ଏହାକୁ ବୁଝିବା ସହଜ ହେବ ଏବଂ ଅକ୍ଷର ଚିହ୍ନିବାରେ ସହଜ ହେବ। ଚାଲନ୍ତୁ କିଛି ୱାର୍ଡ଼ ଦେଖିନେବା। ଯେମିତି କ କି, ଲ ଆକାର ଲା, କିଲା। କିଲା ମାନେ ଯେଉଁଠି ରାଜାମାନେ ରହି ଯୁଦ୍ଧ କରନ୍ତି। ତାପରେ ଖ ସକାର କ୍ଷୀର, କ୍ଷୀର, କ୍ଷୀର ମାନେ କ୍ଷୀରି। ଗ ସକାର ଗି, ର ସକାର ରି, ଗିରି, ଗିରି ମାନେ ପର୍ବତ। ଗ ସକାର ଘି ନ, ଘିନ୍, ଘିନ୍ ମାନେ ଘୃଣା। ତ ହିନ୍ଦୀ ଆଉ ଓଡ଼ିଆ ଲେଖା ହେଇଛି, ବୁଝିବାକୁ ସୁବିଧା ହେବ, ନିଶ୍ଚିତ ଭାବରେ ଦେଖନ୍ତୁ। ଚ ସକାର ଚି ଟ, ଚିଟ୍, ଚିଟ୍ ମାନେ କାଗଜର ଛୋଟ ଖଣ୍ଡ। ଛ ସକାର ଛି, ପ ଆକାର ପା, ଛିପା ମାନେ ଲୁଚିବା। ଜ ସକାର ଜି ତ, ଜିତ୍, ଜିତ୍ ମାନେ ଜିତିବା। ଜ ସକାର ଝି ନ, ଝିନ୍, ଝିନ୍ ମାନେ ଦୁର୍ବଳ, ଏଇଟା ବହୁତ ଲୋକ ଜାଣିନଥିବେ। ତ ସକାର ତି, ମ ସକାର ମି, ତିମି, ତିମି ମାନେ ତିମି ମାଛ। ଥ ସକାର ଥି ର, ଥିର, ଥିର ମାନେ ସ୍ଥିର। ଦ ସକାର ଦି ନ, ଦିନ, ଦିନ ମାନେ ଦିନ। ଦ ସକାର ଧି ୟରେ ଆକାର ୟା, ଧିଆ, ଧିଆ ମାନେ ଝିଅ, ଏଇଟା ବହୁତ ଲୋକ ଜାଣିନଥିବେ। ପ ସକାର ପି ଚ, ପିଚ୍, ପିଚ୍ ମାନେ କ୍ରିକେଟ ଖେଳିବା ସ୍ଥାନ। ଫ ସକାର ଫି ର, ଫିର୍, ଫିର୍ ମାନେ ଆଉଥରେ ବା ପୁଣି ଥରେ। ବ ସକାର ବି ଲ, ବିଲ୍, ବିଲ୍ ମାନେ ଗାତ ଯେଉଁଠି ମୂଷାମାନେ ରୁହନ୍ତି। ଭ ସକାର ଭି, କ୍ଷରେ ଆକାର କ୍ଷା, ଭିକ୍ଷା, ଭିକ୍ଷା ମାନେ ଭିକ, ଆମେ କହନ୍ତି ଭିକ ମାଗିବା, ସେଇଭଳିଆ ଏଇଟା ଭିକ୍ଷା। ତାପରେ ଦେଖନ୍ତୁ ମ ସକାର ମି ତ୍ର, ମିତ୍ର, ମିତ୍ର ମାନେ ସାଙ୍ଗ। ର ସକାର ରି, ହରେ ଆକାର ହା, ରିହା, ରିହା ମାନେ ମୁକ୍ତ। ଲ ସକାର ଲି ଖ, ଲିଖ, ଲିଖ ମାନେ ଲେଖ। ସୈକ ସୈକାର ସି ବ, ଶିବ ମାନେ ଶିବ ଠାକୁର। ସ ସକାର ସି ଖ, ଶିଖ, ଶିଖ ମାନେ ଶିଖ। ତ ପରବର୍ତ୍ତୀ ୱାର୍ଡ଼ ଦେଖିନେବା। ଏବେ ତିନିଟିକା ୱାର୍ଡ଼ ଦେଖିନେବା। ଅ ତ ସକାର ତି, ଥ ସକାର ଥି, ଅତିଥି, ଅତିଥି ମାନେ କୁଣିଆ। କ ସକାର କି, ସ ଆକାର ସ ନ, କିଷାନ, କିଷାନ ମାନେ କୃଷକ। ଖ ସକାର ଖି, ଲରେ ଆକାର ଲା ଫ, ଖିଲାଫ, ଖିଲାଫ ମାନେ ବିରୁଦ୍ଧ। ତ ଚାଲନ୍ତୁ ଏବେ ପରବର୍ତ୍ତୀ ୱାର୍ଡ଼ ଦେଖିନେବା। ଗ ସକାର ଗି, ଲରେ ଆକାର ଲା ସ, ଗ୍ଲାସ, ଗ୍ଲାସ ମାନେ ଗ୍ଲାସ ଯେଉଁଥିରେ ଆମେ ପାଣି ପିଅନ୍ତି। ଚ ସକାର ଚି, ଡ ସକାର ଡି, ୟରେ ଆକାର ୟା, ଚିଡ଼ିଆ, ଚିଡ଼ିଆ ମାନେ ପକ୍ଷୀ। ଛ ସକାର ଛି, ଲ କରେ ଆକାର କା, ଛିଲକା, ଛିଲକା ମାନେ ଚୋପା। ସାଧାରଣତଃ ଆମେ ଛିଲକା କହନ୍ତି ନା, ଛିଲକା ଫୋପାଡ଼ିବା ଏସବୁ ବିଷୟ। ତ ପରବର୍ତ୍ତୀ ୱାର୍ଡ଼ ଦେଖିନେବା କ'ଣ ରହିଛି। ଏବେ ଦେଖିନେବା। ଜ ସକାର ଜି ଗ ର, ଜିଗର, ଜିଗର ମାନେ ସାହସ। ଟ ସକାର ଟି କ, ନରେ ଆକାର ନ, ଟିକନା, ଟିକନା ମାନେ ରହିବା। ମ ସକାର ମି, ଠରେ ଆକାର ଠା ଇ, ମିଠାଇ, ମିଠାଇ ମାନେ ଲଡୁ ବା ମିଠା। ପରବର୍ତ୍ତୀ ୱାର୍ଡ଼ କ'ଣ ରହିଛି ଏବେ ଦେଖି ନିଅନ୍ତୁ। ଲ ସକାର ଲି ଖ ନା, ଲିଖନା, ଲିଖନା ମାନେ ଲେଖିବା। ସ ସକାର ସି, କରେ ଆକାର କା ର, ଶିକାର, ଶିକାର ମାନେ ଶିକାର। ସ ସକାର ସି, ଲ ନରେ ଆକାର ନା, ସିଲନା, ସିଲନା ମାନେ ସିଲେଇ କରିବା। ଏଇଟା ସାଧାରଣତଃ ଆମେ କହନ୍ତି ସିଲେଇ କରିବା, ଏଟାକୁ ହିନ୍ଦୀରେ କହନ୍ତି ସିଲନା। ତା ପରବର୍ତ୍ତୀ ୱାର୍ଡ଼ ଦେଖିନେବା କ'ଣ ରହିଛି। ଖସକରେ ଖି ଲ ପରେ ଆକାର ୱା ନରେ ଆକାର ନା, ଖିଲୱାନା। ଖିଲୱାନା ମାନେ ଖୋଇବା। ଶଶକରେ ସି ଗ ନ ଲ, ସିଗ୍ନାଲ। ସିଗ୍ନାଲ ମାନେ ସଂକେତ। ହର୍ଷକାର ହି ତ କ ର, ହିତକର। ହିତକର ମାନେ ଲାଭଦାୟକ। ଏଟା ସାଧାରଣତଃ ସମସ୍ତେ ହିତକର। ପରବର୍ତ୍ତୀ ୱାର୍ଡ଼ ହେଉଛି ତସକାର ତି ଥସକାର ଥି ବରେ ଆକାର ବା ର, ତିଥିବାର। ତିଥିବାର ମାନେ ତିଥିବାର। ଡସକାର ଡି ଜସକାର ଜି ଟ ଲ, ଡିଜିଟାଲ। ଡିଜିଟାଲ ମାନେ ଅନଲାଇନ୍, ଯାହାକୁ ଆମେ କହନ୍ତି ଅନଲାଇନ୍ ପେମେଣ୍ଟ, ବିନା ପଇସା ନେଇ କାରବାର କରିବା। ମସକାର ମି ତ ଭାଷ, ମିତଭାଷ ମାନେ ମିଠା କଥା।